ହ୍ୟାଲୋ ହାଇ ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ ଆଜି ସନ୍ଧ୍ୟାବେଳେ ବାହାରିଛି ଟିକେ ବୁଲାବୁଲି କରିବା ପାଇଁ। ଆଜି କିଛି ନର୍ମାଲ ବୁଲାବୁଲି ନାହିଁ, ଆଜି ଆମେ ତିନି ସାଙ୍ଗ ବାହାର ବୁଲାବୁଲି କରତେ। ତ ଭାଇକୁ ତାର ହାୟାବୁସାଟା କାଢତେ କହିଲି, ମାନେ ଏଇଟା କାର୍ ତ ନୁହେଁ, ବାକି ଦୁଇ ଚକିଆ କାର୍ ବି କହିଦେଲେ ହବ। ତ ତିନି ସାଙ୍ଗ ଆମେ ବାହାରି ଯାଇଛୁ ଟ୍ରିପଲ୍ ରାଇଡିଂରେ, ମଜା କିଛି ଅଲଗା। ଆପଣମାନେ ତ କରିଥିବେ, ଦେଖିବାର ମୁଁ କେତେ ଖୁସି ଅଛି। ତାପରେ ଆମେ ଖାଇବା ଜାଗାରେ ପହଞ୍ଚି ଯାଇଥିଲେ। ବୁଲତେ ପାରଛେ ନ ଖାଇଲେ କି ହବ ନା, ଆଜି ଗୋଟେ ନୂଆ ଡିସ୍ ଟ୍ରାଏ କରିବା। ଚାଲନ୍ତୁ ଆପଣମାନଙ୍କୁ ଦେଖଉଛି। ଏଇଠି ଭାଇ ଥିଲେ, ଏଇଠି ରାଜୁ ଭାଇ ଥିଲେ, ମୁଁ ଥିଲି, ଦଲାଲ ଭାଇ ଥିଲା। ଏଇଟା ହେଲା କିଛି ମୁଗଲାଇ ପରାଠା। ମୁଁ ସେ ନୂଆ ଟାଇମ୍ ଟ୍ରାଏ କଲି, ଠିକ୍ ଠାକ୍ ଥିଲା। ଏତେ ମାନେ ବେଶୀ ଭଲ ବେଶୀ ଖରାପ କହିପାରିବନି। ତାପରେ ଟିକେ ଆଡ଼ଜଷ୍ଟ କରିବା ପାଇଁ ଆମେ ଟିକେ ଚାଉମିନ ଅର୍ଡର କଲୁ, ମିକ୍ସ ଚାଉମିନଟା। ତାକୁ ବି ରମ୍ପା ରମ୍ପିକି ଖାଇଗଲୁ। ଯାଇକି ତ ଆମେ ଭାଇ ସବୁ ଖାଇବାଲୁ ଲୋକଗା, ନ ଖାଇଲେ କି ହବ ନା। ତାପରେ ମଜାଟା ଦେଖିବେ ଚାଲନ୍ତୁ। ଏମିତି ଖାଇସାରିଲା ପରେ ଏତେ ମଜାରେ ଯେ ରହିଛେ ରାସ୍ତାରେ ଭାଇ ବର୍ଷାରେ ଯେ ଅବସ୍ଥା, ଏଇଟା ଥିଲା ମୋର ଅବସ୍ଥା। ଦେଖିପାରନ୍ତୁ। ଏତିକି ଥିଲା ଆଜି ପାଇଁ ବ୍ଲଗ୍। ଓକେ ବାଏ।